ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଆଡଭାଇଜରି ଜାରି ସତ୍ତ୍ୱେ ନିଜାମୁଦ୍ଦିନରେ ଅନୁଷ୍ଠିତ ହୋଇଥିଲା ମର୍କାଜ ମେଳା। ତବଲିଗି ଜମାତରେ ଯୋଗ ଦେଇଥିବା ଲୋକମାନଙ୍କୁ ଠାବ କରିବା ପାଇଁ ଦେଶବ୍ୟାପୀ ତତ୍ପରତା। ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। 15 ରାଜ୍ୟରୁ ଯୋଗ ଦେଇଥିଲେ ପ୍ରତିନିଧି। 24 ଜଣ ପଜିଟିଭ ଚିହ୍ନଟ। ନିଜାମୁଦ୍ଦିନ ତବଲିଗ ଜମାତରେ ଯୋଗ ଦେଇଥିବା ବିଦେଶୀ ନାଗରିକମାନଙ୍କୁ ଠାବ କରିବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଆୟୋଜକମାନଙ୍କ ବିରୋଧରେ ରୁଜୁ ହେଲା ମାମଲା। ଦିଲ୍ଲୀର ଏକ ଗୁରୁଦ୍ୱାରାରୁ 300 ଲୋକଙ୍କୁ ବାହାର କଲା ପୋଲିସ। ଭାରତରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମୋଟ 1673 ଜଣ ଆକ୍ରାନ୍ତ। ସ୍ୱୀକୃତ ମୃତ୍ୟୁ ସଂଖ୍ୟା 45। 24 ଘଣ୍ଟାରେ 388 ଜଣ ଆକ୍ରାନ୍ତ। ଆନ୍ଧ୍ରପ୍ରଦେଶରେ 24, ଆସାମରେ 5, ଗୁଜରାଟରେ 8 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀର ଆଉ ଜଣେ ସରକାରୀ ଡାକ୍ତର କରୋନା ପଜିଟିଭ। ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କ ସହ ପରିସ୍ଥିତି ସଂକ୍ରାନ୍ତରେ ଆଲୋଚନା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ଗୁରୁବାର ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରିବେ ପରିସ୍ଥିତି ଓ ପ୍ରସ୍ତୁତିର ସମୀକ୍ଷା। କରୋନା ସଂକ୍ରମଣ ରୋକିବାକୁ ରାଜସ୍ଥାନ ସରକାରଙ୍କ ତତ୍ପରତା। ରାଜ୍ୟର ସମସ୍ତ 7.5 କୋଟି ଅଧିବାସୀଙ୍କୁ କରାଗଲା ପରୀକ୍ଷା। କର୍ଣ୍ଣାଟକରେ ରାସ୍ତାକୁ ଗାଡ଼ି ବାହାରିଲେ କରାଯିବ ଜବତ। ତାମିଲନାଡୁରେ 50 ନୂଆ ଆକ୍ରାନ୍ତ ଚିହ୍ନଟ। ସାରା ବିଶ୍ୱରେ 203 ଦେଶ ସଂକ୍ରମିତ। କରୋନା ମୃତ୍ୟୁ ସଂଖ୍ୟା ଟପିଲା 42,000। ୟୁରୋପରେ 30,000 ମୃତ। 861,000 ଲୋକ ଆକ୍ରାନ୍ତ। 24 ଘଣ୍ଟା ଭିତରେ ୟୁକେରେ 241 ଜଣଙ୍କ ମୃତ୍ୟୁ। ଅବରୁଦ୍ଧ ହେଲା ମକ୍କା ମଦିନା। ହଜ୍ ଯାତ୍ରା ବନ୍ଦ ହେବା ସମ୍ଭାବନା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ବ୍ୟାପୁଛି COVID-19। 4th ପଜିଟିଭ ଚିହ୍ନଟ। ଯାଜପୁରରେ ମର୍କଜ ଫେରନ୍ତା ଚିହ୍ନଟ। କୋରାପୁଟ ଜିଲ୍ଲାରୁ ଯୋଗ ଦେଇଥିଲେ 2 ଜଣ। ସମସ୍ତଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନ୍ରେ। ଚିହ୍ନଟ 4th ରୋଗୀ ଭଦ୍ରକର। ଦୁବାଇରୁ ଆସିଥିବା ଘଟଣା ଜଣାପଡ଼ିବା ପରେ କଡ଼ା ନିରାପତ୍ତା ବ୍ୟବସ୍ଥା। ସବୁ ଦୋକାନ ବଜାର ବନ୍ଦ। ଲକ୍ଡାଉନକୁ ଅଧିକ କଡ଼ାକଡ଼ି କଲା ପ୍ରଶାସନ। ପଦକ୍ଷେପକୁ ସବୁ ମହଲରୁ ସମର୍ଥନ। 21 ଦିନିଆ ଲକ୍ଡାଉନର 8ମ ଦିନ। ରାଜ୍ୟର ସର୍ବତ୍ର ଶୂନଶାନ ପରିବେଶ। ସାମାଜିକ ଦୂରତ୍ୱ ରକ୍ଷା ଉପରେ ଲୋକମାନେ ଦେଲେଣି ଗୁରୁତ୍ୱ। ତଥାପି କେତେକ ସ୍ଥାନରେ ନିୟମ ଉଲ୍ଲଂଘନ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପୋଲିସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 84 ପୂର୍ତ୍ତି। ବାର୍ତ୍ତାରେ ରାଜ୍ୟର ମହାପୁରୁଷ ଓ ବରପୁତ୍ରମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। COVID-19 ଯୋଗୁଁ ଅନୁଷ୍ଠିତ ହେଲା ନାହିଁ ରାଜ୍ୟ କିମ୍ବା ଜିଲ୍ଲାସ୍ତରୀୟ ଉତ୍ସବ। ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସରେ ଡିଜିଙ୍କ ବାର୍ତ୍ତା। ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରସିଦ୍ଧ ଅଶୋକାଷ୍ଟମୀ ରଥଯାତ୍ରା ଆୟୋଜନ ନେଇ ଆଲୋଚନା ବିଫଳ। କରୋନା ସଂକ୍ରମଣ ଜନିତ ଲକ୍ଡାଉନ ଯୋଗୁଁ ହୋଇପାରିଲା ନାହିଁ ବାହାର ନୀତି। ବ୍ରାହ୍ମଣ ନିଯୋଗ ସହ ହେବ ପୁଣି ଆଲୋଚନା। ସମ୍ବଲପୁର ଜିଲ୍ଲା ଜୁଜୁମରା ଅଞ୍ଚଳରେ ମାତିଲେ ବଣୁଆ ହାତୀ। ଏକଲାପାଲି ଗ୍ରାମରେ ହାତୀ ଆକ୍ରମଣରେ 3 ଜଣଙ୍କ ଶୋଚନୀୟ ମୃତ୍ୟୁ। ଘରଦ୍ୱାର ଓ ଆସବାବପତ୍ର ଭାଙ୍ଗିଲେ ଦନ୍ତା। ଗ୍ରାମରେ ଘୋର ଆତଙ୍କ। ପାରମ୍ପରିକ ବିଧିବିଧାନ ଅନୁଯାୟୀ ଆଜି ଶ୍ରୀମନ୍ଦିରରେ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଅଶୋକାଷ୍ଟମୀ ନୀତି ସମ୍ପନ୍ନ ହୋଇଯାଇଛି। ସକାଳ ଧୂପ ଶେଷ ହେବା ପରେ ଭଣ୍ଡାର ଘରୁ ମହାଜନ ସେବକ ଶ୍ରୀ ଲୋକନାଥ ଦେବଙ୍କୁ ହାତରେ ବିଜେ କରାଇ ଆଣି ଝୁଲଣ ମଣ୍ଡପଠାରେ ରଖାଯାଇଥିବା ପାଲିଙ୍କିରେ ଅଧିଷ୍ଠିତ କରାଇଥିଲେ। ଘଣ୍ଟଛତା କାହାଳୀ ସହ ବିମାନବଡ଼ୁ ସେବକମାନେ ପାଲିଙ୍କିକୁ ଐଶାନ୍ୟେଶ୍ୱର ମନ୍ଦିର ନିକଟକୁ ନେଇଥିଲେ। ସେଠାରେ ପାଳିଆ ଖୁଣ୍ଟିଆ ଲୋକନାଥ ଦେବଙ୍କୁ ଲାଗି କରିବା ପାଇଁ ଭିତରଛ ମହାପାତ୍ର ସଙ୍ଗରେ ନେଇଥିବା ମାଳଟିକୁ ପ୍ରଦାନ କରିଥିଲେ। ସେଠାରେ ନୀତି ଶେଷ ହେବା ପରେ ଲୋକନାଥ ଦେବ ପାଲିଙ୍କିରେ ବିଜେ କରିଥିଲେ। ଏହାପରେ ବିମାନବଡ଼ୁ ସେବକମାନେ ପାଲିଙ୍କିକୁ ସିଂହଦ୍ୱାର ଦେଇ ଜଗନ୍ନାଥ ବଲ୍ଲଭ ମଠକୁ ନେଇଥିଲେ। ଭୋଗ ବନ୍ଦାପନା ଓ ଅଶୋକା ମଣହି ହେବା ପରେ ଶ୍ରୀ ଲୋକନାଥ ଦେବ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରି ଭଣ୍ଡାର ଘରେ ଅଧିଷ୍ଠିତ ହୋଇଥିଲେ। ଆରେ ଛାପ ଖେଳିବି ନା।
କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଲକଡାଉନ କଟକଣା ପରିପ୍ରେକ୍ଷୀରେ ଅସହାୟ ଓ ନିରାଶ୍ରୟ ଲୋକମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେଉଛନ୍ତି ବିଭିନ୍ନ ସଂସ୍ଥା। ଆର୍ପିଏଫ୍ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ରେଳ ଷ୍ଟେସନରେ ବହୁ ଅସହାୟ ଓ ଦରିଦ୍ର ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଇଆଇସି ଅନିଲ ସିଂଙ୍କ ତତ୍ତ୍ୱାବଧାନରେ ଆର୍ପିଏଫ୍ ଷ୍ଟାଫ୍ମାନେ ଖାଦ୍ୟ ବଣ୍ଟନ କରିଥିଲେ। ଆଚାର ଡିପାର୍ଟମେଣ୍ଟଟା କିନ୍ତୁ ଭଲ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752255382 255383 2553384। ୧୯୩୬ ମସିହା ଏପ୍ରିଲ ପହିଲାରେ ଓଡ଼ିଶା ଲାଭ କରିଥିଲା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା। ଭାଷା ଭିତ୍ତିରେ ପ୍ରଦେଶ ଗଠନ ପ୍ରକ୍ରିୟାରେ ସ୍ୱତନ୍ତ୍ର ରାଜ୍ୟ ହେବାରେ ଓଡ଼ିଶା ଥିଲା ପ୍ରଥମ ପ୍ରଦେଶ। ପାରଳ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ଉତ୍କଳଗଡ଼ ଓ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ଆଚାର୍ଯ୍ୟ ହରିହରଙ୍କ ନିରବଚ୍ଛିନ୍ନ ସଂଗ୍ରାମ ଯୋଗୁଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସ୍ୱପ୍ନ ସାକାର ହୋଇଥିଲା। ତେବେ ସ୍ୱତନ୍ତ୍ର ପ୍ରଦେଶ ଗଠନ ବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗରେ ରହିଯାଇଥିଲା କେତେକ ବିଚ୍ଛିନ୍ନାଞ୍ଚଳ। ଚଳିତ ବର୍ଷ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 84 ବର୍ଷ ପୂର୍ତ୍ତି ହୋଇଛି ଓ 85 ବର୍ଷରେ ପଦାର୍ପଣ କରିଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ବିଭିନ୍ନ କ୍ଷେତ୍ରରେ ଘଟିଛି ଉଲ୍ଲେଖନୀୟ ଉନ୍ନତି। ଓଡ଼ିଶା ଦେଶର ଅନ୍ୟତମ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି। ତେବେ ମାରାତ୍ମକ କରୋନା ଭାଇରସ ସଂକ୍ରମଣ ପରିପ୍ରେକ୍ଷୀରେ 21 ଦିନିଆ ଲକଡାଉନ ଯୋଗୁଁ ଚଳିତ ବର୍ଷ ଓଡ଼ିଶା ଦିବସ ଉପଲକ୍ଷେ କୌଣସି ଉତ୍ସବାନୁଷ୍ଠାନର ଆୟୋଜନ କରାଯାଇ ନଥିଲା। ସ୍କୁଲ ସବୁ ବନ୍ଦ ଥିବାରୁ ହୋଇନଥିଲା ପ୍ରଭାତ ଫେରି। କେବଳ ସକାଳେ ପୁରୀର ବିଭିନ୍ନ ସ୍ଥାନରେ ଥିବା ମହାମନିଷୀ ଓ ଉତ୍କଳର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୂର୍ବ ସୂରୀମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କରାଯାଇଥିଲା। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ ରୁମ୍ ସର୍ଭିସ, ସେଫ୍ ଡିପୋଜିଟ୍ ବକ୍ସ, ଲଣ୍ଡ୍ରି ସର୍ଭିସ ଓ ଟ୍ରାଭେଲ ଡେସ୍କ।
ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ହୋଟେଲ ଗଜପତି ନ୍ୟୁ ମେରାଇନ୍ ଡ୍ରାଇଭ୍ ରୋଡ୍ ଭଳିଆ ପଣ୍ଡା। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ସମଗ୍ର ରାଜ୍ୟରେ ବଳବତ୍ତର ରହିଛି ଲକଡାଉନ। ଲକଡାଉନ ଯୋଗୁଁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ସ୍ୱାଭାବିକ ଜୀବନଯାତ୍ରା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବା ସହ ଗରିବ ଓ ଅସହାୟ ଲୋକମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକନାଥ ରୋଡ୍ସ୍ଥିତ ଲେପର୍ସି କଲୋନୀରେ ଖାଦ୍ୟ ବଣ୍ଟନ ଜାରି ରହିଛି। ବୁଧବାର ଦିନ ଏହି କଲୋନୀର 32 ଜଣ ଅଧିବାସୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ସେହିଭଳି ସଞ୍ଜୟଜୀ ଲେପର୍ସି କଲୋନୀର 15 ଜଣଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଇଥିଲା। ମାରୁତିନଗର କଲ୍ୟାଣ ମଣ୍ଡପ ନୀଳାଦ୍ରି ନିଳୟରେ ମାନସିକ ବିକଳାଙ୍ଗମାନଙ୍କୁ ରଖାଯାଇଛି। ଏହି ଆଶ୍ରୟ ଶିବିରରେ ରହୁଥିବା 44 ଜଣଙ୍କୁ ମଧ୍ୟ ବୁଧବାର ଦିନ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ସମଗ୍ର ଦେଶରେ କାୟା ବିସ୍ତାର କରୁଛି କରୋନା ସଂକ୍ରମଣର କଳା ଛାଇ। କ୍ରମେ ଏହି ମାରାତ୍ମକ ଭୂତାଣୁର ବ୍ୟାପ୍ତି ବୃଦ୍ଧି ପାଉଛି। ବଢି ଚାଲିଛି ମୃତ ଓ ଆକ୍ରାନ୍ତଙ୍କ ସଂଖ୍ୟା। କରୋନାକୁ ପ୍ରତିହତ କରିବା ପାଇଁ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି ବହୁବିଧ ପଦକ୍ଷେପ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଜନସାଧାରଣଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ପାଇଁ ଗ୍ରହଣ କରାଯାଇଛି ବ୍ୟାପକ ପଦକ୍ଷେପ। ଘରୁ ବାହାରକୁ ନ ବାହାରି ନିଜକୁ ଘର ଭିତରେ ଆବଦ୍ଧ ରଖିଲେ ଓ ସାମାଜିକ ଦୂରତା ବଜାୟ ରଖିଲେ ହିଁ କରୋନା ସଂକ୍ରମଣକୁ ପ୍ରତିହତ କରାଯାଇ ପାରିବ ବୋଲି ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କୁ ଅବଗତ କରାଯାଉଛି। କିନ୍ତୁ କରୋନାର ଭୟାବହତା ସମ୍ପର୍କରେ ଜନସାଧାରଣ ସଚେତନ ରହୁନାହାନ୍ତି କିମ୍ବା ପରିସ୍ଥିତି ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଅନେକ ବ୍ୟକ୍ତି ଘରୁ ବାହାରି ରାସ୍ତାରେ ବୁଲାଚଲା କରୁଥିବା ବେଳେ କିଛି ଲୋକ ଗାଡି ଧରି ବୁଲୁଥିବା ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ରଙ୍ଗତୁଳି କଳାକାର ସଂଘର ପୁରୀ ଜିଲ୍ଲା କମିଟି ପକ୍ଷରୁ ଚିତ୍ରାଙ୍କନ ବା ପେଣ୍ଟିଂ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ସହରର କିଛି ପ୍ରମୁଖ ସ୍ଥାନରେ ରାସ୍ତା ଉପରେ ଚିତ୍ର ମାଧ୍ୟମରେ ଘରୁ ନ ବାହାରିବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ପେଣ୍ଟିଂ ମାଧ୍ୟମରେ ଦିଆଯାଉଛି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁର ବାର୍ତ୍ତା। ଚିତ୍ରରେ ଏହିସବୁ ବାର୍ତ୍ତା ଉଲ୍ଲେଖ କରାଯାଇ କରୋନାର ଭୟାବହତା ବିଷୟରେ ସୂଚନା ଦିଆଯାଉଛି। ସଂଘର ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରୀ ସଭାପତି ଲିଙ୍ଗରାଜ ମହାରଣା, ଜିଲ୍ଲା ସମ୍ପାଦକ ସରୋଜ ଦାସ, ଜିଲ୍ଲା ଉପସଭାପତି ପ୍ରଶାନ୍ତ ପ୍ରଧାନ, ଜିଲ୍ଲା କୋଷାଧ୍ୟକ୍ଷ ଦୁର୍ଗାମାଧବ ସାହୁ ଓ ଅନ୍ୟ କର୍ମକର୍ତ୍ତାମାନଙ୍କ ଦ୍ୱାରା ସଚେତନତା ସୃଷ୍ଟି ପାଇଁ ଏହି ଅଭିନବ ପ୍ରୟାସ କରାଯାଉଛି। ସଞ୍ଜୟ ବେହେରା, ପୂର୍ଣ୍ଣଚନ୍ଦ୍ର ପାତ୍ର, ସ୍ୱାଧୀନ ଦାସ, ଗଣପତି ମହାରଣା, ଦିଲୀପ ଦାସ, ଭୀମସେନ ଦାସ ଓ ଦେବାଶିଷ ବେହେରା ପ୍ରମୁଖ ସହରର ବିଭିନ୍ନ ସ୍ଥାନରେ ଏହି ପ୍ରୟାସ ଚଳାଇଛନ୍ତି। କରୋନା ସଂକ୍ରମଣ ଯୋଗୁଁ ରାଜ୍ୟ ସରକାରଙ୍କ ଦ୍ୱାରା ଲକଡାଉନ ଜାରି କରାଯାଇ ଶ୍ରୀମନ୍ଦିରକୁ ଦର୍ଶନାର୍ଥୀଙ୍କ ପ୍ରବେଶ ବନ୍ଦ କରାଯାଇଥିଲା। ଏହି ଅବଧି ସରକାରଙ୍କ ପକ୍ଷରୁ ବୃଦ୍ଧି କରାଯାଇଛି। 14 ଏପ୍ରିଲ ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ବନ୍ଦ ରହିବ ବୋଲି ସରକାରୀ ସୂତ୍ରରୁ କୁହାଯାଇଛି। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଲକଡାଉନ ଯୋଗୁଁ ବୁଲା, ଗାଈ ଗୋରୁ, କୁକୁର ଓ ଅନ୍ୟ ପ୍ରାଣୀମାନେ ଘୋର ଦୁର୍ଦ୍ଦଶାଗ୍ରସ୍ତ ହୋଇଛନ୍ତି। ସେମାନଙ୍କୁ ଖାଦ୍ୟ ମିଳୁନାହିଁ। ହୋଟେଲ ଓ ମଣ୍ଡପ ବନ୍ଦ ସାଙ୍ଗକୁ କୌଣସି ସାମାଜିକ ଉତ୍ସବାନୁଷ୍ଠାନ ଅନୁଷ୍ଠିତ ହେଉନଥିବାରୁ ରାସ୍ତାରେ ବୁଲୁଥିବା ଗୋରୁ ଓ କୁକୁର ଭୋକ ଉପାସରେ କାଳାତିପାତ କରୁଛନ୍ତି। ବୁଲା, ଗାଈ ଗୋରୁ ଓ କୁକୁରମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଆଗେଇ ଆସିଛି ଚକ୍ରତୀର୍ଥ ରୋଡ୍ ନୂଆସାହି ଯୁବକ ସଂଘ। ସଂଘ ପକ୍ଷରୁ ଆଜି ବୁଲା ଷଣ୍ଢ, ଗାଈ ଓ କୁକୁରମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଅସହାୟ ଲୋକମାନଙ୍କୁ ମଧ୍ୟ ସଂଘର ସଦସ୍ୟମାନେ ଖାଦ୍ୟ ବିତରଣ କରିଥିଲେ। ଯୁବକ ସଂଘର ସଦସ୍ୟମାନେ ବିଭିନ୍ନ ଅଞ୍ଚଳ ବୁଲି କୁକୁର ଓ ଷଣ୍ଢମାନଙ୍କୁ ଖାଇବାକୁ ଦେଇଥିଲେ। ଯୁବକ ସଂଘର ସଭାପତି ନାଗେଶ ରାଓ, ସୁନୀଲ ପାଟସାଣୀ, ସୁଧୀର, ନରେଶ, ରବି, ସୁନୀଲ ନାୟକ, ଦେବ, କ୍ରିଷ୍ଣା ଓ ହରେଶ ପ୍ରମୁଖ ଟ୍ରଲିରେ ଖାଦ୍ୟ ନେଇ ବିଭିନ୍ନ ଅଞ୍ଚଳରେ ବଣ୍ଟନ କରିଥିଲେ। ଓଡ଼ିଶାର ଅନତି ଦୂରରେ ଅବସ୍ଥିତ ଅକ୍ଷତ ଗ୍ରାମମାନଙ୍କରେ ଏଭଳି କେତେକ ମନ୍ଦିର ଅଛି ଯେଉଁମାନଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି ଓ ମନ୍ଦିରର ପୂଜାବିଧିରେ ପରିଲକ୍ଷିତ ହୁଏ ବୈଚିତ୍ର।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ପ୍ରାୟ 7 କିଲୋମିଟର ପରେ ମାଳତୀ ପାଟପୁର ଲେବଲ କ୍ରସିଂ ଡେଇଁଗଲେ ମାତ୍ର 1 କିଲୋମିଟର ରାସ୍ତା ଅତିକ୍ରମ କଲେ ପଡ଼େ ମାଳିବାଲିଆ ଗ୍ରାମ। ଏହି ଅକ୍ଷତ ଗ୍ରାମର 22 କୁଣ୍ଠ ଜମିରେ ନିର୍ମିତ ହୋଇଛି ଏକ କ୍ଷୁଦ୍ର ମନ୍ଦିର। ଏହି ଗ୍ରାମର ଏକ ସ୍ୱତନ୍ତ୍ର ହେଲା ଗ୍ରାମର ସମସ୍ତ ଅଧିବାସୀ ମାଳି ଜାତିର। କେବଳ ମାଳି ସେବକମାନଙ୍କ ବସତିକୁ ନେଇ ଗଢ଼ି ଉଠିଛି ମାଳିବାଲିଆ ଗ୍ରାମ। ଏହି ଗ୍ରାମରେ ପ୍ରାୟ 50 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିରରେ ବିରାଜମାନ କରୁଛନ୍ତି ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ। ସାଧାରଣତଃ ଗାଁ ଗୁଣ୍ଡରେ ଥିବା ଶୈବପୀଠମାନଙ୍କରେ ଶିବ ଓ ପାର୍ବତୀଙ୍କ ପାଇଁ ଭିନ୍ନ ଭିନ୍ନ ମନ୍ଦିର ରହିଥିବା ବେଳେ ନୀଳକଣ୍ଠେଶ୍ୱର ମନ୍ଦିରର ଅନ୍ୟତା ହେଲା ଶିବଙ୍କ ଶକ୍ତିକୁ ଲାଗି ବିରାଜମାନ କରିଛନ୍ତି ମା ମଙ୍ଗଳାଙ୍କର ପ୍ରଥମ ମୂର୍ତ୍ତି। ସାଧାରଣତଃ ମହାଦେବଙ୍କ ମନ୍ଦିର ଆଗରେ ଗୋଟିଏ ବୃଷଭ ଥିବା ଦେଖାଯାଏ, କିନ୍ତୁ ମାଳିବାଲିଆ ସ୍ଥିତ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଆଗରେ ରହିଛନ୍ତି 2ଟି ବୃଷଭ। ତେବେ 2 ବୃଷଭଙ୍କ ଆକାରରେ ଭିନ୍ନତା ପରିଲକ୍ଷିତ ହୁଏ। ମାଳିବାଲିଆ ନୀଳକଣ୍ଠେଶ୍ୱର ମନ୍ଦିରର ଏକ ଉଲ୍ଲେଖନୀୟ ବିଶେଷତା ହେଲା ମହାଦେବଙ୍କୁ ନିରାମିଷ ନୈବେଦ୍ୟ ସମର୍ପଣ କରାଯାଉଥିବା ବେଳେ ତାଙ୍କ ସହିତ ଏକତ୍ର ଥିବା ମା ମଙ୍ଗଳାଙ୍କୁ ଆଶ୍ୱିନ ମାସ 16 ପୂଜାରେ 16 ଦିନ ଯାକ ଆମିଷ ଭୋଗ କରାଯିବା ସହ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ପଶୁବଳି ଦିଆଯାଇଥାଏ। ଏହାଛଡ଼ା କେବଳ ବୈଶାଖ, କାର୍ତ୍ତିକ ଓ ମାଘ ମାସରେ ମାନସିକ କରିଥିବା ବ୍ୟକ୍ତିମାନଙ୍କ ପକ୍ଷରୁ ପଶୁବଳି ଦିଆଯାଇଥାଏ। ରାମନବମୀ ଦିନ ମଧ୍ୟ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଦିଆଯାଏ ପଶୁବଳି। ତେବେ ପଶୁବଳି ଦିଆଯାଉଥିବା ସମୟରେ ନୀଳକଣ୍ଠେଶ୍ୱର, ନବଗ୍ରହ, ନନ୍ଦୀ ଭୁକଟିଙ୍କୁ ଘୋଡ଼ ଲାଗି କରାଯିବାର ବିଧି ପ୍ରଚଳିତ ରହିଛି। ମନ୍ଦିରର ଗର୍ଭଗୃହରେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଲିଙ୍ଗ ଓ ମଙ୍ଗଳଙ୍କ ମୂର୍ତ୍ତି ସହ ରହିଛନ୍ତି ମହାଦେବଙ୍କ ଚଳନ୍ତୀ ପ୍ରତିମା ଚନ୍ଦ୍ରଶେଖର ଏବଂ ମଙ୍ଗଳଙ୍କ ଚଳନ୍ତୀ ପ୍ରତିମା କନକ ଦୁର୍ଗା। 2ଟିଯାକ ଚଳନ୍ତୀ ପ୍ରତିମା ପିତ୍ତଳରେ ନିର୍ମିତ। ଏହାଛଡ଼ା ଯମେଶ୍ୱର ଓ ବଟୁ ଭୈରବୀଙ୍କ ମୂର୍ତ୍ତି ମଧ୍ୟ ମନ୍ଦିରରେ ବିରାଜମାନ କରିଛନ୍ତି। ମନ୍ଦିରର ନିକଟରେ ରହିଛି ଏକ ପୁଷ୍କରଣୀ। ଏହି ପୁଷ୍କରଣୀରେ ଠାକୁରଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମନ୍ଦିରରେ ପ୍ରତ୍ୟହ ବାଳଭୋଗ ଓ ଅନ୍ନଭୋଗ ହେବାର ବିଧି ପ୍ରଚଳିତ। ବାଳଭୋଗରେ ଚୂଡ଼ା, ଖଇ, ନଡ଼ିଆ ଓ କାକୁଡ଼ି ଆଦି ଫଳମୂଳ ସମର୍ପଣ କରାଯାଉଥିବା ବେଳେ ଖେଚୁଡ଼ି ଓ ଡାଲମା ମଧ୍ୟ ଭୋଗ କରାଯାଏ। ଅନ୍ନଭୋଗକୁ ବିଷୟ ଟଙ୍କି ଭୋଗ ବୋଲି କୁହାଯାଏ। ନୀଳକଣ୍ଠେଶ୍ୱର ମହାଦେବଙ୍କ ନିକଟରେ ବିଷୟ ଭୋଗ ହେଉଥିବା ବେଳେ ଟଙ୍କି ଭୋଗ କରାଯାଏ ଚନ୍ଦ୍ରଶେଖରଙ୍କୁ। ଅନ୍ୟାନ୍ୟ ନୀତି ମଧ୍ୟରେ ସନ୍ଧ୍ୟା ଆରତୀ ଓ ବଡ଼ସିଂହର ଅନ୍ତର୍ଭୁକ୍ତ। ବଡ଼ସିଂହର ଡାଲିମ୍ବ ଲଡ଼ୁ ଏବଂ ଦହି ପଖାଳ ଠାକୁରଙ୍କୁ ଭୋଗ ହୁଏ। ମନ୍ଦିର ସମ୍ମୁଖରେ ରହିଛି ଏକ ଦୋଳବେଦୀ ଏବଂ ପୂର୍ବ ପାର୍ଶ୍ୱରେ ଛୋଟ ଖୁମ୍ବ। ଛୋଟ ଖୁମ୍ବରେ ପଶୁବଳି ଦିଆଯାଏ। ମନ୍ଦିରର ବାହାର ପଟେ ବିରାଜମାନ କରୁଛନ୍ତି ଶକ୍ତି ସ୍ୱରୂପିଣୀ ଦେବୀ ପାର୍ବତୀ। ସେଠାରେ ଏକ କୁଣ୍ଡ ମଧ୍ୟ ରହିଛି। ପଶ୍ଚିମ ପାର୍ଶ୍ୱରେ କାର୍ତ୍ତିକେଶ୍ୱର, ଦକ୍ଷିଣରେ ଭୁବନେଶ୍ୱରୀ ଓ ଗଣେଶଙ୍କ ମୂର୍ତ୍ତି ବିଦ୍ୟମାନ। ମନ୍ଦିର ସମ୍ମୁଖରେ ରହିଥିବା ଏକ ଚୌତରାରେ 21 ଦିନ ଚନ୍ଦନ ଯାତ୍ରା ବେଳେ ରାମଲୀଳା ଅନୁଷ୍ଠିତ ହୁଏ। ମହାଦେବ ଓ ମଙ୍ଗଳଙ୍କ ପାଇଁ ଭିନ୍ନ ଭିନ୍ନ ରୋଷଶାଳା ରହିଛି। ମନ୍ଦିରର ପୂର୍ବ ପାର୍ଶ୍ୱରେ ନୀଳକଣ୍ଠେଶ୍ୱରଙ୍କର ରୋଷଶାଳା ଓ ଦକ୍ଷିଣ ପୂର୍ବ ଦିଗରେ ମା ମଙ୍ଗଳାଙ୍କର ପାକଶାଳା। 2ଟିଯାକ ରୋଷଶାଳା ଏବେ ଭଗ୍ନ ଅବସ୍ଥାରେ। ମନ୍ଦିରର ଡାହାଣ ପଟେ ଗ୍ରାମଦେବୀଙ୍କ ମନ୍ଦିର। ଗ୍ରାମଦେବୀଙ୍କ ମନ୍ଦିରରେ ପ୍ରତ୍ୟହ ଖେଚୁଡ଼ି ଓ ଆଇଁଷ ଭୋଗ ହୁଏ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ନୀଳକଣ୍ଠେଶ୍ୱର ମନ୍ଦିରର କେଉଁ କାଳରୁ ସମ୍ପର୍କ ରହିଆସିଛି? ଶିବରାତ୍ରୀ ବା ଜାଗର ବେଳେ ଶ୍ରୀମନ୍ଦିରରୁ 2ଟି ମଗଜ ଲଡ଼ୁ ଓ ଖଣ୍ଡେ ଖଣ୍ଡୁଆ ଶାଢ଼ୀ ଯାଇଥାଏ। ସେହିଭଳି ଚୈତ୍ର ମାସ ରାମନବମୀ, ଶୀତଳଷଷ୍ଠୀ, ଆଶ୍ୱିନ ମାସର ମୂଳାଷ୍ଟମୀ ଓ ପ୍ରଥମାଷ୍ଟମୀରେ ଶ୍ରୀଜଗନ୍ନାଥଙ୍କୁ ଲାଗି ହୋଇଥିବା ଶାଢ଼ୀ ଉକ୍ତ ମନ୍ଦିରକୁ ଯାଏ। ଏହିସବୁ ଶାଢ଼ୀ ଆସିଥାଏ ମା ମଙ୍ଗଳାଙ୍କ ପାଇଁ। ଦୈନନ୍ଦିନ ପୂଜାବିଧି ଛଡ଼ା ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ ବିଭିନ୍ନ ଯାନିଯାତ୍ରା ଓ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ଦୋଳପୂର୍ଣ୍ଣମୀଠାରୁ ଠାକୁର ଦୋଳବିମାନରେ ବସି ମାଳିବାଲିଆ, ଜଗନ୍ନାଥ ବଲ୍ଲଭ ଓ ମଧୁବନ ବାଲିଆ ଗ୍ରାମ ପରିକ୍ରମା କରିଥାନ୍ତି। ଶୀତଳ ଷଷ୍ଠୀ ପର୍ବ ପାଳିତ ହୁଏ ବଡ଼ ଆଡ଼ମ୍ବର ସହକାରେ। ନୀଳକଣ୍ଠେଶ୍ୱରଙ୍କର ଚଳନ୍ତୀ ପ୍ରତିମା, ଚନ୍ଦ୍ରଶେଖର ଉପରୋକ୍ତ ଗ୍ରାମଗୁଡ଼ିକ ବୁଲିଥାନ୍ତି। ଦଶହରା ଦିନ ଠାକୁର ବିଜେ କରନ୍ତି 1 କିଲୋମିଟର ଦୂରବର୍ତ୍ତୀ ଜଗନ୍ନାଥ ବଲ୍ଲଭ ଛକକୁ। ଚନ୍ଦନ ଯାତ୍ରା ହଳଦୀପାଣିରେ ମଧ୍ୟ ନୀଳକଣ୍ଠେଶ୍ୱରଙ୍କର ଚଳନ୍ତୀ ବିଗ୍ରହ ଜଗନ୍ନାଥ ବଲ୍ଲଭ ଗ୍ରାମକୁ ଯାଇଥାନ୍ତି। ପୁରୀର ତତ୍କାଳୀନ ଗଜପତି ମହାରାଜାଙ୍କ ଦ୍ୱାରା ମନ୍ଦିରର ପୂଜାବିଧି ଓ ଭୋଗ ଖଞ୍ଜାଯାଇଛି ବୋଲି ଗ୍ରାମବାସୀ ଓ ମନ୍ଦିରର ସେବାୟତମାନେ କହନ୍ତି। ମାଳିବାଲିଆର ନୀଳକଣ୍ଠେଶ୍ୱର ମହାଦେବ ପ୍ରତ୍ୟେକ ଠାକୁର ଓ ସେ ଭକ୍ତର ସମସ୍ତ ମନବାଞ୍ଛା ପୂରଣ କରିଥାନ୍ତି ବୋଲି ଲୋକଙ୍କ ମଧ୍ୟରେ ଅବିଚଳିତ ବିଶ୍ୱାସ ରହିଛି। ଜନଶ୍ରୁତି ଅନୁଯାୟୀ ଖଲିକଟର ରାଜା ଅପୁତ୍ରିକ ଥିଲେ। ନୀଳକଣ୍ଠେଶ୍ୱରଙ୍କଠାରୁ ହୁକୁମ ନେବା ପରେ ତାଙ୍କର ଏକ କନ୍ୟା ସନ୍ତାନ ଭୂମିଷ୍ଠ ହେଲା। ସେତେବେଳେ ମନ୍ଦିରର କାଳେସୀ ଥିଲେ ସ୍ୱର୍ଗତ ଘନ ମହାପାତ୍ର। ରାଜା ତାଙ୍କୁ ନେଇଗଲେ ନିଜ ଉଆସକୁ।
କାଳିସୀଙ୍କ ପୂଜା ଅର୍ଚ୍ଚନା ଫଳରେ ଠାକୁରଙ୍କ ମହିମାରେ ରାଜାଙ୍କ କନ୍ୟା ପୁତ୍ର ହୋଇଗଲା। ଖଲିକଡ଼ା ରାଜା କାଳିସୀଙ୍କୁ ଦୀର୍ଘ 5 ବର୍ଷ ଧରି ତାଙ୍କ ପାଖରେ ରଖିଥିଲେ ବୋଲି ମନ୍ଦିରର ସେବାୟତମାନେ କହନ୍ତି। ସେହିଭଳି ମଧୁବନ ବାଲିଆର ଏକ ଦମ୍ପତି ନୀଳକଣ୍ଠେଶ୍ୱରଙ୍କ ପାଖରେ ଅଧିଆ ପଡ଼ି ପୁତ୍ର ସନ୍ତାନ ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଠାକୁରଙ୍କ ମହିମା ସମ୍ପର୍କରେ ଏଭଳି ଅନେକ ଘଟଣା ରହିଛି ବୋଲି ସେବାୟତମାନେ କହନ୍ତି। ନୀଳକଣ୍ଠେଶ୍ୱର ଓ ମା ମଙ୍ଗଳାଙ୍କ ପୂଜାବିଧି ପାଇଁ ଜଣେ ପୂଜା ପଣ୍ଡା ଓ ଅନ୍ୟ 25 ଘର ସେବକ ରହିଛନ୍ତି। ଠାକୁରଙ୍କ ଜମିରେ ଏମାନେ ବସବାସ କରନ୍ତି, ତେବେ ଏହି ଜମିକୁ ବିକ୍ରି କିମ୍ବା ହସ୍ତାନ୍ତର କରିବାର ଅଧିକାର ସେମାନଙ୍କର ନାହିଁ। ଏକଦା ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ 290 ଏକର ଭୂ ସମ୍ପତ୍ତି ଥିଲା। ଝିଙ୍କିରିଆରେ ଥିବା 90 ଏକର ଜମି ପୁରୀର ଏକ ମଠ ନେଇଯିବା ପରେ ଜମିର ପରିମାଣ କମିଗଲା। ଖଲିକୋଟ, ବଡ଼ମ୍ବା, ନରସିଂହପୁର, ତାଲଚେରରେ ମଧ୍ୟ ଠାକୁରଙ୍କର ଜମି ଥିଲା। ଭେଷ୍ଟିଂ ପରେ ମନ୍ଦିର ବା ବିଜେସ୍ଥଳୀକୁ ମିଶାଇ ବର୍ତ୍ତମାନ ମାତ୍ର 7-8 ଏକର ଜମି ରହିଛି। ଏହି ଜମିରୁ ହେଉଥିବା ଆୟରୁ ନୀଳକଣ୍ଠେଶ୍ୱରଙ୍କର ଦୈନନ୍ଦିନ ନୀତି ଓ ଯାନଯାତ୍ରାର ଖର୍ଚ୍ଚ ଚଳେ। ଠାକୁରଙ୍କ ପୋଖରୀରୁ ହେଉଥିବା ଆୟ ମାଜଣା ପାଇଁ ଖର୍ଚ୍ଚ ହେଉଛି। ଅନ୍ୟ ସମୟରେ ମାଛ ଚାଷ ହେଉଥିବା ବେଳେ ଏହି ପୁଷ୍କରିଣୀରେ ନୀଳକଣ୍ଠେଶ୍ୱରଙ୍କର ଚଳନ୍ତି ପ୍ରତିମା ବାହାର ଚନ୍ଦନ ବେଳେ ଚାପ ଖେଳିଥାନ୍ତି। ପୁରୀ ସହରର ମାଳତୀପାଟପୁର, ପିତେଇପୁର, ପଡ଼ାହରେ କୃଷ୍ଣପୁର ଆଦି 20ଟି ପଡ଼ା ଗାଁର ଲୋକ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ ପାଇଁ ଆସିଥାନ୍ତି। ଭୂ ସମ୍ପତ୍ତିରେ ହେଉଥିବା ଯତ୍କିଞ୍ଚିତ ଆୟରୁ ଚଳୁଛି ମନ୍ଦିରର ସେବା ପୂଜା। ଗାଁ କୋଠଗଣ୍ଠିରେ ଆବଶ୍ୟକ ବେଳେ ମନ୍ଦିରର ମରାମତି କରାଯାଏ। ମନ୍ଦିର ପୁଷ୍କରିଣୀର ସଂସ୍କାର ପାଇଁ ସାଂସଦ ବ୍ରଜକିଶୋର ତ୍ରିପାଠୀ 1 ଲକ୍ଷ ଓ ବିଧାୟକ ମହେଶ୍ୱର ମହାନ୍ତି ତାଙ୍କ ପାଣ୍ଠିରୁ 50,000 ଟଙ୍କା ଦେଇଥିଲେ। ଏହି ଅର୍ଥରେ ଠାକୁରଙ୍କ ପୁଷ୍କରିଣୀର ସଂସ୍କାର କରାଯାଇଛି। ଭୂ ସମ୍ପତ୍ତିରୁ ଆୟ କମିଯିବା ସହ ପୂଜାବିଧି ପାଇଁ ଅନ୍ୟ କୌଣସି ସୂତ୍ରରୁ ଅର୍ଥ ମିଳୁନାହିଁ। ମନ୍ଦିରର ସମସ୍ୟା ସମ୍ପର୍କରେ ସେବକ ମୁକୁନ୍ଦ ମହାପାତ୍ର ଓ ଦାମୋଦର ମହାପାତ୍ର କହନ୍ତି, ମଧ୍ୟସ୍ଥ ଅଧିକାରୀ ଉଠିଯିବାରୁ ସେ ସମ୍ପତ୍ତି ସବୁ ଭେଷ୍ଟ ହେଇଗଲା। ବଡ଼ାମ୍ବାରୁ ସେମିତି ରାଜବାଟରୁ ଠାକୁରଙ୍କର ହୁକୁମ ହୋଇ ସେ ଦେଇଥିଲେ ରାଜବାଟି ସମ୍ପତ୍ତି, ସେ ବି ମଧ୍ୟସ୍ଥ ଅଧିକାରୀରେ ଉଠିଗଲା। ବଡ଼ାମ୍ବା ବି ଉଠିଗଲା ମଧ୍ୟସ୍ଥ ଅଧିକାରୀରେ, ଯିଏ ଯେମିତି ହୁକୁମ ହେଲା ବେଳେ ମିଳିଥିଲା ସେ ସମ୍ପତ୍ତି ସବୁ ଭେଷ୍ଟରେ ଗଲାହାରି। ଏଇନେ ସମ୍ପତ୍ତି ବିଶେଷ ନାହିଁ, ଦିଅଙ୍କର କେବଳ 8 ଏକର ସମ୍ପତ୍ତି, ଆମେ 25 ଘର ସେବକ। ଏହାକୁ ଆମେ ପାଳି ଗୁଆଳି କରି ଠାକୁରଙ୍କର ଚଳୁଛୁ। ତାପରେ ଏମାନଙ୍କ ଫଣ୍ଡରୁ 50,000 ଟଙ୍କା ଆମର ସରକାରଙ୍କ ଇଏରୁ ମିଳିଥିଲା, 50,000, ମନ୍ତ୍ରୀଙ୍କ ଫଣ୍ଡରୁ ଆମକୁ 1,00,000 ଟଙ୍କା ମିଳିଥିଲେ। ଆମେ ଜଳସେଚନ ପାଇଁ ଆମର ଅସୁବିଧା ହେବା ହେତୁ ଆମେ ଦରଖାସ୍ତ କରିବା ହେତୁ ଆମକୁ ସେତିକି ଟଙ୍କା ସାହାଯ୍ୟ କରିବାରୁ ଆମ ପୋଖରୀଟିକୁ ନିବାରଣ କରିଛୁ। ଆମେ ସେବକମାନେ ଆଉ କିଛି ତ ଆଉ ଏହା କରିପାରୁନୁ କିଛି, ଆଉ ବାହାର ମଧ୍ୟ ଠାକୁର ଯଜମାନ ଯେଉଁ ପତ୍ର ଆସିବାକୁ ମଧ୍ୟ ଆସିପାରୁନାହାନ୍ତି। ଆମେ ମଧ୍ୟ ସେଇ ମୂଲ ମାଲି ଲାଗିକରି ଆଜ୍ଞା ଚଳୁଛୁ। ମନ୍ଦିରର କିଛି ଆମେ ତଦନ୍ତତ୍ର ନେଇପାରୁନୁ, ପଇସା ଅଭାବ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81% ଥିବା ବେଳେ ଅପରାହ୍ନରେ ମଧ୍ୟ 81% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।